ହ୍ୟାଲୋ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ଆମ ଘରେ କେମିତି ପ୍ରସ୍ତୁତ ହେଉଛି ଦହି ପଖାଳ। ପ୍ରଥମେ ଗରମ ଭାତ ନେଇ ସେଥିରେ ଥଣ୍ଡା ପାଣି ଟିକେ ମିଶାଇ ଦେଇ ପକାଇ ଦେଇଥିଲି ବସା ଯାଇଥିବା ଦହି, ଆଉ ତାପରେ ଦୁଇ ଖଣ୍ଡ ଲେମ୍ବୁ ପକାଇ ଦେଇ ବାରିଆଡ଼ୁ ତୋଳି ଆଣିଥିଲି ଫ୍ରେଶ୍ ଫ୍ରେଶ୍ କମଳା ପତ୍ର। ଯେହେତୁ କମଳା ପତ୍ର ଭଲ ବାସ୍ନା ଦିଏ, ସେଥିପାଇଁ ଭାତରେ ଦୁଇଟା କମଳା ପତ୍ର ମିଶାଇ ଦେଇଥିଲି। ଏବେ ଗ୍ୟାସ୍ ଲଗାଇ କରେଇ ବସାଇ ପକାଇ ଦେଇଥିଲି ଟିକେ ରିଫାଇନ୍ ତେଲ। ତେଲ ଟିକେ ତାତିବା ପାଇଁ ଛାଡ଼ି ଦେଇଥିଲି। ଆଉ ତେଲ ଟିକେ ତାତିଗଲା ପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ଫୁଟଣ, ସୋରିଷର ଗୋଟେ ମିକ୍ସ ପକାଇ ଫୁଟେଇବାକୁ ଛାଡ଼ି ଦେଇଥିଲି। ତାପରେ ଏପଟେ ଆମ୍ବ କଷିଆ ଅଦା ଛେଚିକି ରଖିଦେଇଥିଲି। ଯେହେତୁ ଆମ୍ବ କଷିଆ ଅଦା ଭଲ ବାସ୍ନା ଦିଏ, ସେଥିପାଇଁ ଟିକେ ପକାଇ ଦେଇଥିଲି ଆମ୍ବ କଷିଆ ଅଦା। ତାପରେ ଛାତ ଉପରୁ ଦୌଡ଼ି ଯାଇ ନେଇ ଆସିଥିଲି ଫ୍ରେଶ୍ ଫ୍ରେଶ୍ ଭୃଷଙ୍ଗ ପତ୍ର। ଆଉ ଆମ୍ବ କଷିଆ ଅଦା ଟିକେ ପାଚିଗଲା ପରେ ପକାଇ ଦେଇଥିଲି ସେଇ ଭୃଷଙ୍ଗ ପତ୍ରକୁ। ଏବେ ତାକୁ ଟିକେ ପାଚିବା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ଗୋଳେଇ ଦେଲି ଭାତରେ ଆଉ ଏବେ ହେଇଗଲା ଦହି ପଖାଳ। ଆମେ ଓଡ଼ିଆ ଭାରି ବଢ଼ିଆ, ଦେଶ ବିଦେଶରେ ଯେଉଁଠି ରହିଲେ ମନ ଝୁରେ ଭାରି ପଖାଳ ଖିଆ। କ'ଣ ଠିକ୍ ନା?